ଦୀର୍ଘ ଦିନରୁ ଲୋକେ ପୋଲଟିଏ ପାଇଁ ଦାବି କରିଆସୁଛନ୍ତି, ହେଲେ ପ୍ରଶାସନ ନା ସରକାର କେହି ବି ଲୋକଙ୍କ ଦାବିକୁ ଶୁଣୁନାହାନ୍ତି। ତେଣୁ ଭାଗ୍ୟକୁ ଆଦରି ବିପଦପୂର୍ଣ୍ଣ ଭାବେ ଲୋକେ ପାର ହେଉଛନ୍ତି ନଦୀ। ଗୋପନା, କେବଳାଙ୍ଗ, ତୁମକେଲା ଏବଂ ଲୋହଣିପଡ଼ା ଭଳି ବହୁ ଅଞ୍ଚଳର ଲୋକେ ଏବେ ସ୍ଥାୟୀ ପୋଲ ପାଇଁ ନିର୍ମାଣ ଦାବି କରୁଛନ୍ତି। ରାତି ପାଇବା କ୍ଷଣି ଯିବାକୁ ପଡୁଛି ବଣାଇକୁ, ଆଉ ଏଥିପାଇଁ କେତେବେଳେ କାଠ ଡଙ୍ଗା ଭରସା ତ ଆଉ କେତେବେଳେ କାଠ ବ୍ରିଜ, ଏମିତି ଯିବା ଆସିବା କରୁଛନ୍ତି ଗୋପନା, କେବଲାଙ୍ଗ, ତୁମକେଲା, ଲହୁଣିପଡ଼ା, ରାଜମୁଣ୍ଡା ଭଳି ଅନେକ ଗାଁର ଲୋକେ। ବଣାଇ ଯିବାକୁ ହେଲେ 20-25 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ଖରାଦିନେ ଯାହା ଯେମିତି କାମ ଚଳିଯାଉଛି, ହେଲେ ବର୍ଷା ଦିନେ ଅବସ୍ଥା ସାଙ୍ଘାତିକ। ମେଡିକାଲଠୁ ଆରମ୍ଭ କରି କୋର୍ଟ କଚେରୀ ସବୁ କାମ ଲାଗି ବଣାଇ ଉପରେ ନିର୍ଭର କରୁଥିବାରୁ ଏଠାରେ ଏକ ସ୍ଥାୟୀ ପୋଲ ପାଇଁ ଲୋକେ ଦାବି କରିଛନ୍ତି। ବଣେଇକୁ ଆଜ୍ଞା ଆମକୁ ଯିବାକୁ ହେଲେ କମ୍ସେ କମ୍ 25-30 କିଲୋମିଟର ସେ ବ୍ରିଜ୍ ପଟୁ ବୁଲିବାକୁ ପଡ଼ୁଛି। ବର୍ଷା ଦିନେ ଯିବାବେଳେ ଆମେ ବିପଦ ସଂକୁଳ ଡଙ୍ଗାରେ ଯାଉଛୁ, କେତେବେଳେ ଆମର ଲାଇଫ୍ ରିସ୍କ ରହୁଛି ବହୁତ। ଆଉ ଖରାଦିନେ କାଠ ପୋଲ ଉପରେ ଯାଉଛୁ, କିନ୍ତୁ ଗଳି ପଡ଼ିବୁ କିଛି ତାର ବି ଠିକଣା ନାହିଁ। କାର କହୁଛନ୍ତି ଡଙ୍ଗା ଫଙ୍ଗା ଆଉ ଚାଲିବନି, ବ୍ରିଜ୍ ହେବ ସବୁଆଡ଼େ, ଲୋକ ସୁବିଧାରେ ଯିବେ, କିନ୍ତୁ ସ୍ୱାଧୀନତାର 30 ବର୍ଷ ହେଲା ଆମେ ସେଇ ସେମିତିଆ ଯିବା ଆସିବା ଚାଲିଛି। ପ୍ରାୟ 28 କିଲୋମିଟର ଖଣ୍ଡେ ଆମେ ତୁମକୁଳାରୁ ବଣେଇ ଯାଉଛୁ, ତ ଏହା ଟିକେ ଏକ୍ସପେନ୍ସିଭ୍ ହେଉଛି ଆଉ ପେଟ୍ରୋଲ ଖର୍ଚ୍ଚ ହେଉଛି। ଆମେ ବଣେଇ ଯିବା ପାଇଁ ହେଲେ ଏତେ ଦୂର ରାସ୍ତା ଯାଉଛୁ, ତାପରେ ଗୋଟେ ହଠାତ୍ ରୋଗୀ ଯଦି ହେଲା, ଯଦି କି ରୋଗରେ ପଡ଼ିଲା, ତ ନେବା ପାଇଁ ବି ଅସୁବିଧା ହେଉଛି ଆମକୁ। ଡଙ୍ଗା ପାର ହେଇକି ଯିବାଟା ଏକ ଅସୁବିଧା ହେଉଛି, ତାପରେ ଛୋଟ ଛୋଟ ଛୁଆମାନେ ନଦୀ ପାର ହେଇକିରି ସେଇ ସ୍କୁଲ କଲେଜ ପଢ଼ୁଛନ୍ତି, ଏଟା ବି ବଡ଼ ବିଶେଷ ଅସୁବିଧା ହେଉଛି। ବେଳେବେଳେ ଛୁଆ ପିଲାଙ୍କୁ ଧରି ଏମିତି ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡ଼େ ଗ୍ରାମବାସୀଙ୍କୁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହୁଏ। ସେପଟେ ଲୋକଙ୍କ ଅଭିଯୋଗ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଆମର ସବୁ ଯାହା ବି ମୁଖ୍ୟ କାର୍ଯ୍ୟ ହେଉଛି ସବୁ ବଣେଇରେ ହେଉଛି ସାର। ବଣେଇକୁ ଯିବାର ମାଧ୍ୟମ ହେଉଛି ଡଙ୍ଗା, ଆଉ ଡଙ୍ଗା ସାର ସେ ନଦୀ ବଢି ହେଲେ ଡଙ୍ଗାର ବହୁତ ଅସୁବିଧା ହେଉଛି ଯିବା ଆସିବା। ଯେଉଁ ଲୋକମାନେ ସାର ଦୂର ରାସ୍ତାରୁ ଆସୁଛନ୍ତି, ତାଙ୍କୁ ବୁଲି ବଣେଇକୁ ବୁଲିକି ଯିବା ପାଇଁ 30-35 କିଲୋମିଟର ହେଉଛନ୍ତି, ସେଥିପାଇଁ ସେମାନେ ସେ ସୁବିଧା ହଉ ଅସୁବିଧା ହଉ ଆଜ୍ଞା ସେ ମେଡିକାଲ କାର୍ଯ୍ୟ ହଉ, ସେମାନେ ସେଇ ନଦୀ ପାର ହେଇକି ଯାଉଛନ୍ତି ସାର।